ପିଠାଟାକୁ ଦେଖିକି ଆପଣମାନେ ଭାବୁଥିବେ ଏଇଟା ବୋଧେ ଆରିସା ପିଠା, କିନ୍ତୁ ନାଇଁ, ଏଇଟା ଆରିସା ପିଠା ନୁହେଁ। ଏଇଟା ହେଉଛି ଅଟାରେ ତିଆରି କାକରା, କିନ୍ତୁ ଏଇଟା ବିନା ଷ୍ଟଫିଂ ବାଲା, ପୁର ଦେଇନି ମୁଁ ଏଥିରେ। ତ ଚାଲନ୍ତୁ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଏଇଠି ପ୍ରଥମେ ମୁଁ ଗୋଟେ କପ୍ ଅଟା ନେଇଛି ଆଉ ସେ ଅଟାରେ ଏଇଠି ମୁଁ ଯେଉଁ କପ୍ରେ ଅଟା ଗୋଟେ କପ୍ ନେଇଥିଲି, ସେଇ କପ୍ରେ ଗୋଟେ କପ୍ ପାଣି ଦେଇଛି। ତାକୁ ଏଇଠି ଅଳ୍ପ ଅଳ୍ପ ଦେଇକି ଗୋଟେ ବେଟର୍ ରେଡ଼ି କରିନେବା ତା'ର। ଏଠି ମୁଁ ପାଖାପାଖି ଗୋଟେ କପ୍ ପାଣି ଦେଇ ସାରିଲା ପରେ ସେଥିରେ ଆଉ ଅଧା କପ୍ ପାଣି ଲାଗିଛି, ଟୋଟାଲ୍ ଦେଢ଼ କପ୍ ପାଣି ଲାଗିଛି। ତା'ର ବେଟର୍ ବନେଇକି ରଖି ସାରିଲା ପରେ ଏଠି କଡ଼େଇରେ ପାଣି ବସେଇ ନେଇଛି। ସେ ଯେଉଁ କପ୍ରେ ମୁଁ ଅଟା ନେଇଥିଲି, ସେଇ କପ୍ରେ ପାଉ କପ୍ର ପାଣି ନେଇଛି ମୁଁ ଏଠି। ବାସ୍, ଅଳ୍ପ ପାଣି ହିଁ ଦରକାର। ତ ସେଇଥିରେ ମୁଁ ଯେତିକି ମିଠା ଦରକାର, ମୁଁ ସେତିକି ହିଁ ଗୁଡ଼ ଦେଇଛି ସେଥିରେ। ପାଖାପାଖି 100 ଗ୍ରାମର ଗୁଡ଼ ଦେଲେ ଟିକେ ଭଲ କଲର୍ ଆସିବ। ଆପଣ ଚାହିଁଲେ ଚିନି ବି ଦେଇପାରିବେ। ତାପରେ ମୁଁ ସେଥିରେ ହାଫ୍ ଟି ସ୍ପୁନ୍ର ପାନମଧୁରୀ ଦେଇଛି ଆଉ ଗୋଟେ ଚାମଚର ଘିଅ ଦେଇଛି ଭଲ ଫ୍ଲେଭର୍ ଆସିବା ପାଇଁ, ଆଉ ଅଳ୍ପ ଟିକେ ଲୁଣ ମୁଁ ସେଥିରେ ଆଡ଼୍ କରିଛି। ଦେଇସାରିଲା ପରେ ସବୁକୁ ପୁରା ଗୋଟେ ଫୁଟ ଆସିବା ପର୍ଯ୍ୟନ୍ତ ପାଣିରେ ମୁଁ ଯେଉଁ ବେଟର୍ ବନେଇକି ରଖିଥିଲି ଅଟାର, ତାକୁ ଅଳ୍ପ ଅଳ୍ପ ସେଥିରେ ଦେଇକି ପୁରା ସ୍ଲୋ ଫ୍ଲେମ୍ରେ ରଖିକି ହିଁ ଗ୍ୟାସ୍କୁ ତାକୁ ଭଲରେ ଖଳି ଜନ୍ତି ନେବା। Do ଫ୍ରେମ୍କୁ ପୁରାପୁରି ଖଳିଟା ପଳେଇ ଆସିଛି। ତାପରେ ଏଇଠି ମୁଁ ତାକୁ ବାହାର କରିକି ହାତରେ ଏମିତି ଅଳ୍ପ ଟିକେ ଟିକେ ପାଣି ଲଗେଇକି ଗୋଟେ ଗୋଟେ ଗୋଲା ରେଡ଼ି କରିକି ସେ ତାକୁ ଟିକେ ହାତରେ ଚେପ୍ଟା କରିକି, ଯେମିତି ଆରିସି ପିଠା ବନାନ୍ତି ସେମିତି ଚେପ୍ଟା କରିକି, ମୁଁ ତା ଉପରେ ଟିକେ ଏଇଠି ଧଳା ରାଶି ଉପର ସାଇଡ଼୍ରେ, ତଳ ସାଇଡ଼୍ରେ, ଦୁଇଟା ସାଇଡ଼୍ରେ ମୁଁ ଏଠି ରାଶି ଦେଇ ନେଇଛି। ଏଇଠି ତେଲକୁ ପୁରାପୁରି ଗରମ କରିନେଇଛି। ଦେଖନ୍ତୁ, କଡ଼େଇରେ ବସେଇକି ଗରମ ହେଇଗଲା ତେଲ, ତାକୁ ମିଡ଼ିୟମ୍ ଫ୍ଲେମ୍କୁ ନେଇ ଆସିକି ଗୋଟେ ଗୋଟେ ଯେଉଁ ବନେଇକି କାକରା ଗୁଡ଼ା ରେଡ଼ି କରିକି ରଖିଥିଲି, ତାକୁ ମୁଁ ସେଥିରେ ଦେଇଦେଇଛି। ଆଉ ଏଇଠି ପୁରାପୁରି ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ ତାକୁ ଛାଣି ନେଇଛି। ଫାଷ୍ଟରୁ ଏଠି ବିଲକୁଲ ବି ଲଗେଇବେନି ଚାମଚ, କାହିଁକିନା ଅଠା ଭଳିଆ ହିଁ ଲାଗିଯିବ ନହେଲେ ପିଠାଟି। କିଛି ସମୟ ତାକୁ ଛାଡ଼ିଦେବେ, ସେ ଆପେ ଆପେ ଉପରକୁ ଫୁଲିଲା ପରେ ତାକୁ ଆପଣମାନେ ଏଠି ବାହାର କରିବେ। ଏଠି କଲର୍ ଆସିଯାଇଛି, ପୁରାପୁରି ବଢ଼ିଆ ଦେଖାଯାଉଛି, ଆରିସା ପିଠା ଭଳିଆ ହିଁ ଦେଖାଯାଉଛି। ତ ଏଇଠି ମୁଁ ଫାଷ୍ଟ ଗୋଟେ ଥର ଛାଙ୍କିକି ବାହାର କରିସାରିଲା ପରେ ଆଉ ଗୋଟେ ଥର ବନେଇଥିଲି ଏମିତି। ଦେଖନ୍ତୁ, ଏଇଠି ଗୋଟେ କପ୍ ଅଟାରେ କେତେ ସାରା ପିଠା ମୋର ଏଇଠି ରେଡ଼ି ହେଇଯାଇଛି, ବିନା ପୁରବାଲା ଅଟା କାକରା। ଆଶା କରୁଛି ଭିଡ଼ିଓଟି ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିଥିବ। ତାହେଲେ ଆପଣମାନେ ବି ନିହାତି ଥରେ ଏମିତି ରେସିପିଟିକୁ ଟ୍ରାଏ କରନ୍ତୁ, ବହୁତ ଭଲ ଲାଗିବ ଖାଇବା ପାଇଁ। ଯଦି ଭିଡ଼ିଓଟି ମୋର ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ତାହେଲେ ଲାଇକ୍, ସେୟାର, ଫଲୋ ନିହାତି କରିବେ। ରହୁଛି, ଜୟ ଜଗନ୍ନାଥ।